ନା ସମସ୍ତଙ୍କୁ ସକାଳୁ ଆସିକି ନିଦ ଭାଙ୍ଗିଥିଲା ମୋର ମାଙ୍କଡ଼ ମହାରାଜା। ମୁଁ ଶୁଭାଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଛୋଟ ମିନି ବ୍ଲଗ୍କୁ। ଗାଁରେ ଥିଲା ଆଜି ତୃତୀୟ ଦିନ। ତ ସକାଳୁ ଉଠି ଗାଧା ଗାଧି ସାରି ଆମେ ବସିକି ଦେଖିଲୁ ଆଲବମ୍। ଆଲବମ୍ ଦେଖିବା ଯେଉଁ ମଜା ଛୋଟବେଳ, ସେଇଟା ଆଉ କେଉଁଠି ଥାଏ କି? ଆଲବମ୍ ଦେଖି ସାରିଲା ପରେ ଆମେ ବାହାରି ଯାଇଥିଲୁ ମନ୍ଦିର। ଗାଁ ମନ୍ଦିର ବୁଲି ବା ଠାକୁରଙ୍କ ଦର୍ଶନ କରି ଆସିଲା ବେଳେ ବହୁତ ଭୋକ ଲାଗିଲା। ତ ବାଟେ କିଛି ମିଳି ନଥିବାରୁ ମୁଁ ଇପି ନେଇ ଆସିଥିଲି ଘରେ କରିବା ପାଇଁ। ଆଉ ଘରକୁ ଆସିଲା ବେଳେ ମୋ ମାମା ଛଡ଼ଉଛନ୍ତି ଶାଗ, କାରଣ ତାଙ୍କୁ ଶାଗ ଖାଇବାର ଅଛି। ଗାଁର ଶାଗ ଯେଉଁ ମଜା, ସେଇଟା ଆଉ କେଉଁଥିରେ ନଥାଏ। ତ ମୁଁ ମୋର ଇପି କଲା ବେଳେ ଦେଖିଲି ଭସାଣି ଆସିବା ଷ୍ଟାର୍ଟ ହେଇଥିଲା। ତ ସେଇଟା ବି ଟିକେ ଦେଖୁଥାଏ, ଇପି ବି ବନଉଥାଏ। ତ ଆମେ ଖାଇ ପିଇ ସାରିଲା ପରେ ତାଙ୍କ ଭସାଣି ବସିକି ଦେଖିଲୁ, କାରଣ ତାଙ୍କର ସକାଳୁ ଷ୍ଟାର୍ଟ ହୁଏ, ଯାଇକି ରାତିରେ ସରେ। ସବୁ ଠାକୁର ତାଙ୍କର ମେଲଣ ପଡ଼ିଆକୁ ଯାଆନ୍ତି, ସେଠାରେ ଭେଟ ହେଇସାରିଲା ପରେ ପୁଣି ରିଟର୍ନ କରନ୍ତି। ତ ଆମେ ବି ବାହାରି ଯାଇଥିଲୁ ସନ୍ଧ୍ୟାବେଳେ ମେଲଣ ପଡ଼ିଆ। ସେଥିରେ ସବୁ ଠାକୁରଙ୍କ ସହ ଦର୍ଶନ ପାଇଲା ପରେ ରିଟର୍ନ ଘରକୁ କରିଥିଲୁ ରିଟର୍ନ ପୁଣି କଲା ଘରକୁ ପରେ ଆମେ with ଦେଖିଲୁ family। ତାପରେ ଡ୍ୟାନ୍ସ ଚାଲିଛି, କାରଣ ତଳେ ବାଜୁଛି ଡିଜେ, ଉପରେ ହେଉଛି ମସ୍ତି। ତ ମୁଁ ବି ଟିକେ ଦେଖେଇଦେଲି ମୋ ଭେଣେଇ ଭାଇ କେମିତି ନାଚୁଥିଲେ। ଯେତେବେଳେ ତାଙ୍କ ଗାଁ ନା, ଆଉ ଭିଡ଼ିଓ ନ କଲେ ହବ କି? ତ ଏମିତି ସାରା ମଜାମସ୍ତି ଭିଡ଼ିଓ ଦେଖିବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.